ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସାଧୁବାଣୀ ଚ୍ୟାନେଲରେ। ମୁଁ ପ୍ରକାଶ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ସହିତ। ଆସନ୍ତୁ, ଏଥରର ଭିଡ଼ିଓ କୋରୋନା। ଆଜ୍ଞା ହଁ, କ'ଣ ହେବ ଯଦି କାହାକୁ ହୋଇଯିବ କୋରୋନା ଭାଇରସର ସଂକ୍ରମଣ? ଏହା କିପରି ମଣିଷ ଶରୀରରେ ସଂକ୍ରମିତ ହୋଇଥାଏ, ଏହି ଭାଇରସର ଉପଚାର କିପରି କରିବା ଏବଂ କାହିଁକି ଏତେ ସବୁ ଲୋକଙ୍କର ଏଥିରେ ଦେହାନ୍ତ ହୋଇଥାଏ? ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ସବୁ ପ୍ରଶ୍ନର ଉତ୍ତର ମିଳିବ। ଏହି ଭାଇରସର ପ୍ରବେଶ କରିବାର 5 ଦିନ ପର୍ଯ୍ୟନ୍ତ କିଛି ଜଣା ପଡ଼ିନଥାଏ। ଆଜ୍ଞା ହଁ, 5 ଦିନ ପରେ ଏହାର ସଂକ୍ରମଣର ପରିମାଣ ବୃଦ୍ଧି ପାଇଥାଏ। ଏହି ଭାଇରସ ଯେତେବେଳେ ଗୋଟେ ମଣିଷ ଶରୀର ଭିତରେ ପ୍ରବେଶ କରେ, ଏହାର ପ୍ରଥମ ଲକ୍ଷଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା। ଏହି ଭାଇରସ ଥିଲେ ଏହାର ପ୍ରଥମ ଲକ୍ଷଣ ଆପଣମାନଙ୍କ ଗଳାର କୋଶିକା ଗୁଡ଼ିକୁ ଧୀରେ ଧୀରେ ଆକ୍ରମଣ କରିଥାଏ। ଆଜ୍ଞା ହଁ, ପ୍ରଥମେ ଏହି ଭାଇରସ ପ୍ରବେଶ କରିବା ମାତ୍ରେ ହିଁ ଆପଣମାନଙ୍କର ଗଳାରୁ ସିଏ ଆରମ୍ଭ କରିଥାଏ, ମୁହଁ ବାଟ ଦେଇଯାଏ, ଗଳାର କୋଶିକା ଗୁଡ଼ିକୁ ଧୀରେ ଧୀରେ ସେ ଆକ୍ରମଣ କରିଥାଏ, ଶ୍ୱାସନଳୀ ଓ ହୃତ୍ପିଣ୍ଡରେ ଆକ୍ରମଣ କରିଥାଏ। ଏହି ପ୍ରକାର ସେ ତାର ବିସ୍ତାର କରିଥାଏ ଏବଂ ନୂଆ କୋରୋନା ଭାଇରସ କୋଶିକା ଗୁଡ଼ିକରେ ଆକ୍ରମଣ କରିଥାନ୍ତି। ଏହି ସମୟରେ ବ୍ୟକ୍ତିକୁ କିଛି ବି ଜଣା ପଡ଼ିନଥାଏ ଏବଂ କିଛି ବ୍ୟକ୍ତିଙ୍କୁ ଆରମ୍ଭରୁ ହିଁ ଜଣା ପଡ଼ିଯାଇଥାଏ। ଏହି ଭାଇରସର ସଂକ୍ରମଣ ସମୟ ବି ସବୁରେ ସମାନ ନଥାଏ। କୁହାଯାଏ ସଂକ୍ରମିତ ଲୋକଙ୍କ ମଧ୍ୟରୁ 100 ଶତକଡ଼ାରୁ 80 ଶତକଡ଼ା ନର୍ମାଲ ହୋଇଥାଏ। ଦେହ ଦରଜ, ଗଳାରେ ହିଚକିଚ, ମୁଣ୍ଡ ବିନ୍ଧିବା, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏହି ଭାଇରସ ସହିତ ଲଢ଼ିଥାଏ। ଏହାପରେ ଏକ ସିଟୋକାଇନ୍ ନାମକ କେମିକାଲ ଛାଡ଼ିଥାଏ ଏବଂ ଏହି ଭାଇରସ ସହ ଲଢ଼େଇ କରିଥାଏ। ଏହାଦ୍ୱାରା ଆପଣଙ୍କୁ କାଶ, ଥଣ୍ଡା, ଛିଙ୍କ ମଧ୍ୟ ହୋଇଥାଏ। ଏହି ଭାଇରସ ଦ୍ୱାରା ହୋଇଥିବା କାଶ ଅଧିକତମ ଶୁଖିଲା କାଶ ହୁଏ। ଅଧିକତମ ଦେଖାଯାଏ କାଶରେ ମଧ୍ୟ ଖଙ୍କାର ଆସିଥାଏ। ଏଥିରେ ଆପଣଙ୍କର ହୃତ୍ପିଣ୍ଡର ମୃତ କୋଶିକା ଗୁଡ଼ିକ, ହୃତ୍ପିଣ୍ଡ ଯେତେବେଳେ ଆକ୍ରମଣ କରିଥାଏ, ହୃତ୍ପିଣ୍ଡର ମୃତ କୋଶିକା ଗୁଡ଼ିକ, କୋଶିକା ଗୁଡ଼ିକୁ ସେ ମୃତ କରିଦେଇଥାଏ। ସେ ମୃତ କୋଶିକା ଗୁଡ଼ିକ ଖଙ୍କାର ଆକାରରେ ବାହାରକୁ ଆସିଥାଏ। ଏହି ଭାଇରସରେ ରୋଗୀକୁ ଲମ୍ବା ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏହି ଭାଇରସ ଦ୍ୱାରା ଶରୀରର କିଛି ଅଙ୍ଗ କାମ କରିବା ମଧ୍ୟ ବନ୍ଦ କରିଦିଏ। କୋରୋନା ଭାଇରସ ଆପଣଙ୍କର ଆଖି, ନାକ, ମୁହଁ, ହାତ ମଧ୍ୟ ଦେଇ ପ୍ରବେଶ କରିଥାଏ। ଏଥିପାଇଁ କୁହାଯାଏ ହାତ ସାନିଟାଇଜେସନ, ମୁହଁ ସାନିଟାଇଜେସନକୁ ଅଧିକରୁ ଅଧିକତମ ମହତ୍ଵ ଦିଅନ୍ତୁ। ଏଥିପାଇଁ କୁହାଯାଏ କୋରୋନା ଭାଇରସରେ ସଂକ୍ରମିତ ବ୍ୟକ୍ତି ଯେତେବେଳେ ଛିଙ୍କିଥାଏ, ତାର ଶରୀରରୁ ମୁହଁ ବାଟ ଦେଇ ଭାଇରସ ବାହାରକୁ ଆସିଥାଏ ଏବଂ ଏହି ଭାଇରସ ଯଦି କୌଣସି ଧାତୁ ଉପରେ ପଡ଼େ, ତାହେଲେ ସେଥିରେ ସେ କିଛି ଦିନ ବା କିଛି ଘଣ୍ଟା ରହିଥାଏ। ଏହି ସମୟ ଭିତରେ ଯଦି ଆପଣ ସେହି ଧାତୁଟିକୁ ଛୁଇଁଥାନ୍ତି ଏବଂ ହାତକୁ ମୁହଁ କିମ୍ବା ନାକ କିମ୍ବା ଆଖିରେ ମାରନ୍ତି, ତାହେଲେ ହୋଇପାରନ୍ତି ଆପଣ ସଂକ୍ରମଣର ଶିକାର। ଏହି ଭାଇରସ ଅଧିକତମ ଛୋଟ ଶିଶୁଙ୍କୁ ହୋଇଥାଏ ଏବଂ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ହୋଇଥାଏ, କାରଣ ଶିଶୁଟିର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଏବଂ ବୟସ୍କ ବ୍ୟକ୍ତିର ମଧ୍ୟ। ଆସନ୍ତୁ ସମସ୍ତେ ମିଳିମିଶି ଲଢ଼େଇ କରିବା, ଡରିବାର କୌଣସି କାରଣ ନାହିଁ। ଆମେ ନିଜ ହାତକୁ ବାରମ୍ବାର ଧୋଇବା ଏବଂ ଘରେ ରହି ଏହାକୁ ବିରୋଧ କରିବା। ପୁଣି ଥରେ କହିବି, ଆମେ ଲଢ଼ିବା, ଆମେ ଗଢ଼ିବା ଆମ ଭାରତ। ଆଜ୍ଞା ହଁ, ଆମେ ଲଢ଼େଇ କରିବା। ଏ ଲଢ଼େଇ କେହି କହିନାହାନ୍ତି କି ବାହାରେ ଯାଇକି ଯୁଦ୍ଧ କରିବା, ଏ ଲଢ଼େଇ ନୁହଁ। ଆମେ ଯୁଦ୍ଧ କରିବା ନିଜ ସହିତ। ଯେତେ ପାରୁ ସେତେ ଚେଷ୍ଟା କରିବା ଘରେ ରହିକି ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହେବା ଏବଂ କାହାକୁ ଯେମିତି ଚେଷ୍ଟା କରିବା ଏ ସଂକ୍ରମଣ ଯେମିତି ନ ହେଉ ସେଥିପ୍ରତି ଧ୍ୟାନ ଦେବା ଏବଂ ଗୋଟେ ପରିବାରରୁ ଚେଷ୍ଟା କରିବା ଯେମିତିକି ଜଣେ ବ୍ୟକ୍ତି ରାସନ ହଉ କି ଯାହା ବି ହଉ, ଜଣେ ବ୍ୟକ୍ତି ଯିବେ ସବୁ ଜିନିଷପତ୍ର ଆଣିକି, ଚେଷ୍ଟା କରିବା ଯେମିତି ସଂକ୍ରମଣକୁ ରୋକିବା ପାଇଁ ଘରେ ରହିବା ଆମେ। ଧନ୍ୟବାଦ।